କଥାରେ ଅଛି, ରଖେ ହରି ତ ମାରେ କିଏ। ଭଗବାନ ଯାହାକୁ ରକ୍ଷା କରନ୍ତି ତାର କୌଣସି ଶକ୍ତି କିଛି ଅନିଷ୍ଟ କରିପାରେ ନାହିଁ, ଆଉ ଏହି ଦୃଶ୍ୟ ହିଁ ଏହାକୁ ପ୍ରମାଣିତ କରୁଛି। ଯମଦୂତ ସାଜି ମାଡ଼ି ଆସୁଛି ଏକ ଧଳା ରଙ୍ଗର କାର, ଗୋଟିଏ ପରେ ଗୋଟିଏ ତିନୋଟି ବାଇକ୍କୁ ଧକ୍କା ଦେଇ ଦୁର୍ଘଟଣା ଘଟାଇଲା, ଆଉ ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି ତିନି ବାଇକ୍ ଆରୋହୀ। ଝାରସୁଗୁଡ଼ା ସହର ମଧ୍ୟରେ ଘଟିଯାଇଛି ଏହି ଦୁର୍ଘଟଣା, ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ସମୟର ପୁରା ଘଟଣା। ବାଇକ୍ଗୁଡ଼ିକୁ ଧକ୍କା ଦେବା ପରେ କାର୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଚଢ଼ିଯାଇଥିଲା, ଆଉ ସବୁଠାରୁ ବଡ଼ କଥା ହେଉଛି ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ କି କେହି ହେଲେ ଗୁରୁତର ଭାବେ ଆହତ ମଧ୍ୟ ହୋଇନାହାନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଚାଳକଙ୍କ ସହ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।